तुम प्राप्य कौन पाइगल तो भिडियो दब ना भिडियोनी जमा भिडियोनी ଟିକେ ମୋବାଇଲ ମୋଦି ସେ ତ ପାଇଗଲ ତ ତତେ ଯାହା ଦରକାର ମୁଁ ଦେବି ଖୋଲିଦେ ଏଇ ହାତ ପଚାରାଣି ଦିଅ ଦିଅ ହାତ ପଚାରାଣି ଦିଅ କାହିଁ ଅରୁଆ ରଖୁଛ ତମେ ଦିଅ ସେ ହାତ ପଚାରାଣି ଆରେ ଦେଖୁନୁ ଦେଖେ ସତ ଦେଖ ଖାଲି ଫଳ ଦେଖେ ଖୋଲିକି ଦେଖେ ନଗଦ ଏଇଟା ଭଲ ନୁହଁ ବୋଧେ କଣ ସେଟା ମୁଁ ବି ଜାଣିନି ଦେଇଦେରେ ବେଶୀ କ୍ୟାମେରା ଶୁଣନ୍ତୁ ବାସ୍ ଟିକେ ଭାଇ ସିଜନରେ ଦେଖିବା ଦେଖିଲ ଏଡି କ୍ୟାମେରାକୁ କ୍ୟାମେରା ଭାଇ ସଇଲା କି ସେ ଫେରେଇବନି ବୋଲି ତମକୁ ନେଇଥିଲେ ତମକୁ ଦବନି ନା ଦେଇଦିଅ ନେଇଛି ବୋଲି ତ ପ୍ରମାଣ ହେଇଗଲା ସବୁ କଣ ହାତ ମାରି ପଳା ଭିତରେ ତମ ଶକ୍ତି ନାଇଁ ରାବଣ ପକେଇବ ତ ସାବିତ୍ରୀ ବୁଝିବା ତମେ ବୁଝି ପାରିବନି ଖାଲି ହାତ ମାରି ପଳା ଆଜିକାଲି କଥା ହେଇକି ତମେ ସେ ହାତ ତ ମାରିଥିଲା ହଉ ଛାଡ ହାତକୁ ଧରିଥିବ ତମେ ତମେ ବସିଥାଅ ସିଏ ଉଠୁନାହାନ୍ତି